ଦୀର୍ଘ 4 ଦିନ ଧରି ଏସିଆନ୍ ଆଥଲେଟିକ୍ ଚମ୍ପିଅନସିପ୍ ଚାଲିଥିଲା ଦୋହା କାତାରରେ। ଆଉ ସେଥିରେ ମୁଁ 100 ମିଟର ଆଉ 200 ମିଟର ଆଉ 400 ମିଟର ରିଲେ 3 ଇଭେଣ୍ଟରେ ଭାଗ ନେଇଥିଲି। ଆଉ 100 ମିଟରରେ ମୋର ବ୍ୟକ୍ତିଗତ ବେଷ୍ଟର ବହୁତ ଭଲ ଟାଇମ୍ ଦେଇଥିଲି, ହିଟ୍ରେ 11.28 ଆଉ ସେମିରେ 11.26, ଯେଉଁଟାକି ମୋର ଏ ବର୍ଷର ନ୍ୟୁ ନ୍ୟାସନାଲ୍ ରେକର୍ଡ଼। ଆଉ 200 ମିଟର ବି ମଧ୍ୟ ବହୁତ ଭଲ ଟାଇମ୍ ଦେଇଛି, 11.23.24। ଆଉ ବ୍ରୋଞ୍ଜ ମେଡ଼ାଲ୍ ହାସଲ କଲି, ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ମେଡ଼ାଲ୍ ଆଶାରେ ମୁଁ ଯାଇନଥିଲି, ମୁଁ ଯାଇଥିଲି ମୋ ଟାଇମିଂ ଆଶା, ଯେହେତୁ ଗତ ବର୍ଷ ଅଲମ୍ପିକ୍ ହେବାକୁ ଯାଉଛି ତ ତାହାର ଯେଉଁ କ୍ୱାଲିଫାଇଡ଼୍ ଟାଇମ୍ ଅଛି 11.15, ତାକୁ ଟାର୍ଗେଟ୍ ରଖିକି ଏ ବର୍ଷ କେତେ ସ୍ପିଡ଼୍ରେ ବଡି ଅଛି ସେହି ହିସାବରେ ଜାଣିବା ପାଇଁ ପୁରା 3 ଇଭେଣ୍ଟ ସାରା ଅଲ୍ ଆଉଟ୍ ଲଗାଇଥିଲି। ଆଉ ଯାହା ହଉ ଭଗବାନଙ୍କ ସହିତ ମୋ ପରିଶ୍ରମ ଫଳ ମୋତେ ମିଳିଛି, ବିଟ ଭଲ ଟାଇମ୍ ଦେଇଛି, ସେହି ହିସାବରେ ପୁଣି ଟ୍ରେନିଂ ଚାଲିବ ଅଲମ୍ପିକ୍ ପାଇଁ।